ହାଏ ସାଙ୍ଗମାନେ, ଆଜି ସୁଦଶା ବ୍ରତ ଥିଲା ବୋଲି ମୁଁ ଟୋଟାଲି ଘରୁ ବାହାରି ପାରୁଥିଲିନି। ବହୁତ ସାରା କାମ ପଡ଼ିଥିଲା। ସବୁ କାମ ସାରିକି ବାହାରି ବାହାରିଲା ବେଳେ ମୋ ଏତେ ଜୋରରେ ବର୍ଷା ଆସୁଛି ଆଉ ମାନେ ଚାରିଆଡ଼େ ପୁରା ପାଣି ପାଣି, ମାନେ ଏତେ ପାଣି ଯେ ଆଉ କହିଲେ ନ ସରେ। ଏତେ ଗୁଡ଼ାକ ପାଣି, ଚାରିଆଡ଼େ ସବୁ ପାଣି, ବର୍ଷା। ଦେଖନ୍ତୁ, ମାନେ ଏଠି ବୁଢ଼ୀ ମା ଆଜି ସୁଦଶା ବ୍ରତ ପାଇଁ ପିଠା ନେଇକି ଯାଉଛି ତା ଝିଅ ଘରକୁ ଭୋଗ। ଆଉ ଦେଖନ୍ତୁ, ମାନେ ବିଲ ବା ସବୁ ବୁଡ଼ି ବୁଡ଼ା ଗଲାଣି, ମାନେ ଚାରିଆଡ଼େ ପାଣି। ଏତେ ପାଣି ବୋଲି ମୁଁ ଜାଣିନି। ମୁଁ ତ ସକାଳ ମାନେ ଘର ପିଠା ମିଠା ସବୁ ବନେଇବାର ବ୍ୟସ୍ତ ଅଛି, ସେଥିପାଇଁ ଜାଣିପାରିଲିନି। ଏବେ ଟିକେ ଟାଇମ୍ ମିଳିଲା, ଆସିନି ବାହାରକୁ, ଦେଖିଲା ବେଳକୁ ଏତେ ମାନେ ମାତ୍ରାରେ ପାଣି ଭର୍ତ୍ତି ହେଇଛି ଯେ ଯଦି ଆଜି ରାତିରେ ଏମିତି ହିଁ ବର୍ଷା ହେବ, ନିହାତି ଆମ ଦାଣ୍ଡ ପର୍ଯ୍ୟନ୍ତ ପାଣି ଯାଇପାରେ। ମାନେ ଏତେ ପାଣି, ମାନେ କାଲି ରାତିଠୁ ବର୍ଷା ଏତେ ପର୍ଯ୍ୟନ୍ତ ହେଉଛି। ଏବେ ବି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷାଟା ଆସିଲାଣି, ପୁରା ପଞ୍ଚଲିଙ୍ଗେଶ୍ୱର ପୁରା ଢାଳୁଛି, କିନ୍ତୁ ଏଆଡ଼େ ଆସିନାହିଁ ଏତେ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ବର୍ଷା ଆସିଲାଣି, ପାଇପ୍ରେ ବି ପାଣି ଆଇଲାଣି। ମୋର ବହୁତ ଗୁଡ଼ା ବାସନ ପଡ଼ିଛି ମାଜିବାକୁ। ଆଉ ମୁଁ ଏବେ ଭିଡ଼ିଓ ଟିକେ ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।